ମହାମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, ସେ ଅବସରରେ ଆମେମାନେ ଆମର ଯେତେ ଯୁବ ସମାଜ ଆଜି ଏଠାରେ ଉପସ୍ଥିତ ହୋଇଛେ ମା ଲିମ୍ବୋଦରଙ୍କ ପ୍ରାଙ୍ଗଣରେ, ଯାହାକି ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଏକତା ଦିବସ ରୂପରେ ଆମେ ପାଳନ କରୁଛେ। ସେ ଯୋଗୁଁ ଆମେମାନେ କିପରି ବିଭାଜନ, ଆମମାନଙ୍କ ମଧ୍ୟରେ ବିଭାଜନ ନ ହୋଇ ଆମେ ଏକତ୍ୱ ରହିବା, ତତ୍ସହିତ ଭାରତ ମାତାକୁ କିଭଳି ବିଭାଜନ କରିବାକୁ ନ ଦେବା ସେ ପାଇଁ ଆମେ ପ୍ରଚେଷ୍ଟିତ କରିବା। ବାସ୍ତବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ମହାନ ରାଜନେତା, ତତ୍ସହିତ ଓକିଲ, ତତ୍ସହିତ ସେ ଉପପ୍ରଧାନମନ୍ତ୍ରୀ ଥିଲେ। ସେ ସମୟରେ ଯେତେବେଳେ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା ସେତେବେଳେ ଆମର 565ଟା ରାଜ୍ୟମାନଙ୍କୁ ନେଇ ସେମାନେ ଏକତ୍ରୀକରଣ କରିଥିଲେ, କାରଣ ସେମାନେ ସ୍ୱତନ୍ତ୍ର ଚାହୁଁଥିଲେ ଆମେ ଗୋଟେ ଗୋଟେ ଦେଶ ହେବା ପାଇଁ ପ୍ରତ୍ୟେକ ରାଜ୍ୟ। କିନ୍ତୁ ତାଙ୍କର ଏଭଳି ୟୁନିଟ୍ ଥିଲା, ସେ ନିଜେ ଯାଇ ଚେଷ୍ଟା କରି ଯେ କି ଗୋଟିଏ ଭାରତ ଭଳି ମହାନ ଦେଶକୁ ଗଢ଼ିପାରିଥିଲେ ପ୍ରତ୍ୟେକ ରାଜାମାନଙ୍କୁ ଏକଜୁଟ କରି, ତେଣୁ ସେ ପାଇଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି। ଆଜି ଆମେ ସେ ଉଦ୍ଦେଶ୍ୟରେ ଆମ ପ୍ରୟାସ ତରଫରୁ ଆମେ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ କରିଛୁ, ଯାହାଦ୍ୱାରା କି ସଚେତନତା ବାର୍ତ୍ତା ସୃଷ୍ଟି କରିବୁ। ଆମ ଭାରତ ମାତା ହେଉଛି ଏକ, ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକତା ଏକାଠି ହିଁ ରହିବା। ଏହି ଉଦ୍ଦେଶ୍ୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଯିଏକି ଆଜି ଏହି ଏକତା ଦିବସ ଉପଲକ୍ଷେ ଆଜି ପୁଷ୍ପାଞ୍ଜଳି ଅର୍ପଣ କରିବେ, ସେହିଭଳି ଆମର ଯେଉଁ ଷ୍ଟାଚ୍ୟୁ କରାଯାଇଛି ଲୌହ ମାନବଙ୍କର, ଯିଏକି ସାରା ବିଶ୍ୱରେ ସର୍ବୋଚ୍ଚ ଷ୍ଟାଚ୍ୟୁ ଭାବରେ, ଯାହାକୁ ଆମେ 2014 ମସିହାରେ ଆମେ ତାକୁ ସ୍ଥାପନ କରିଥିଲେ, ଆଉ ସେଇ 2014 ମସିହାରୁ ଆମ୍ଭେମାନେ ତାକୁ ଆମେ ଏକତା ଦିବସ ରୂପରେ ପାଳନ କରିଆସୁଛେ। ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଆମ ପ୍ରୟାସ ପରିବାର ତରଫରୁ ଆମର ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ରହିଛି, ଯେମିତି ସେ ଏକତା ମନୋଭାବ ନେଇ ସମସ୍ତଙ୍କୁ ଏକତା ସୂତାରେ ବାନ୍ଧି ରଖିଥିଲେ ସେଇ ମହାନ ଐତିହାସିକ ପୁରୁଷଙ୍କୁ ଚିରଦିନ ପାଇଁ ମନେ ରଖିବା ପାଇଁ, ଇଏ ହେଉଛି ଆମ ପ୍ରୟାସ ପରିବାର ତରଫରୁ ଇଏ ଗୋଟେ ସବୁଠୁ ବଡ଼ ପ୍ରୟାସ। ହେଲେ ସେତିକି ନୁହେଁ, ଆମ ପ୍ରୟାସ ପରିବାର ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ଏବଂ ଲୋକମାନଙ୍କର ସାହାଯ୍ୟ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଅସୁବିଧା ସମସ୍ତଙ୍କ ପାଖରେ ଛିଡ଼ା ହୋଇଛି। ଆଉ ଏହି କାର୍ଯ୍ୟକ୍ରମ ଆଜି ମା ଲିମ୍ବଦାରୁ ପାଳକଣା ଠାରୁ ଆରମ୍ଭ ହୋଇ ଆମ କୋର ପଞ୍ଚାୟତର ସମଗ୍ର ଗାଁରେ ପରିଭ୍ରମଣ କରାଯିବ, ଏ ବ୍ୟବସ୍ଥା ରହିଛି ଆମର ଆଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।